ନମସ୍କାର, ମୁଁ ଭବାନୀ, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ସିମ୍ପଲ୍ ରେସିପି ଆଣ୍ଡ ବହୁତ କମ୍ ସମୟରେ ହେବା ପାଇଁ ସେଥିପାଇଁ ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଚିକେନ ବିରିୟାନୀ କରିବା ପାଇଁ ମୁଁ ଏଠି 500 ଗ୍ରାମର ଚାଉଳ ନେଇଛି। ଆପଣ ଭଲ ଚାଉଳ ଦେଖିକି ହିଁ ଆଣିବେ। ତାକୁ ଭଲସେ 3ରୁ 4 ଥର ଆପଣ ଧୋଇ ନେବେ। ତାପରେ ପାଣି ଦେଇକି ଆପଣ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବେ। ବିରିୟାନୀ ପାଇଁ ମୁଁ ଏଠି 500 ଗ୍ରାମ ମଧ୍ୟ ଚିକେନ୍ ନେଇଛି। ତାକୁ ଏମିତି ବିରିୟାନୀ କଟ୍ ଟିକେ ଟିକେ ଲଗେଇଦେବେ, ଯାହାଦ୍ୱାରା କି ମସଲା ଭିତରେ ଆପଣଙ୍କର ପଶିବ। ଏଠି ମ୍ୟାରିନେଟ୍ କରିବା ପାଇଁ ମୁଁ 100 ଗ୍ରାମର ଦହି ନେଇଛି, ଗୋଟେ ବଡ଼ ଚାମଚ ଗରମ ମସଲା, ଗୋଟେ ଚାମଚ ଜିରା ମସଲା, ଗୋଟେ ଚାମଚ ଧନିଆ ମସଲା, ଆଉ ଗୋଟେ ବଡ଼ ଚାମଚ ବିରିୟାନୀ ମସଲା, ଆଉ 2ଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏଠି ମଧ୍ୟ ଆପଣ ଆଡ଼୍ କରିପାରିବେ, ଆଉ ବଡ଼ 2 ଚାମଚ ଅଦା ରସୁଣ ପେଷ୍ଟ, ପୋଦିନା ପତ୍ର, ଆଉ କିଛି ଧନିଆ ପତ୍ର। ଆପଣ ସବୁବେଳେ ଫ୍ରେଶ୍ ପତ୍ର ନେବେ, କିନ୍ତୁ ପୋଦିନା ପତ୍ରଟା ମୋ ପାଖରେ ଫ୍ରେଶ୍ ନଥିଲା। ଶୁଖିଲା ମସଲା କିଛି ଆଡ଼୍ କରିବା, ତେଜପତ୍ର ଯେମିତି ଗୋଟା ଅଳେଇଚ, 2ଟା ଗୁଜୁରାତି, ଗୋଟେ ଚକ୍ରି, 8ରୁ 10ଟି ଲବଙ୍ଗ, ଆଉ କିଛି ଗୋଲମରିଚ, ଗୋଟେ ବଡ଼ ଚାମଚ ଏଠି ଶୁଖିଲା ଲଙ୍କା ଗୁଣ୍ଡ ମୁଁ ନେଇଛି, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ନେବେ। ଏସବୁକୁ ଆପଣ ଭଲସେ ମିକ୍ସ କରିନେବେ। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଏସବୁ ଭଲସେ ମିକ୍ସ କରିନେବେ। ମିକ୍ସ କଲା ପରେ ଏସବୁ କଭର୍ କରିନେବେ। ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ବିରିୟାନୀର ଭାତ ବନେଇବା ପାଇଁ ଏଠି ମୁଁ ଗୋଟେ ହାଣ୍ଡିରେ ପାଣି ନେଇଯାଇଛି। ସେଥିରେ କିଛି ଶୁଖିଲା ମସଲା ଆଡ଼୍ କରିଛି, ଯେମିତିକି ଲବଙ୍ଗ, ତେଜପତ୍ର, ଛୋଟ ଅଳେଇଚ, ଆଉ କିଛି ଗୁଜୁରାତି ଗୋଟେ। ସେଥିରେ କିଛି ଧନିଆ ପତ୍ର ଏବଂ ପୋଦିନା ପତ୍ର ଆପଣ ପକାଇବେ, ଆଉ ଫାଳେ ଲେମ୍ବୁ ଏଠି ଚିପୁଡ଼ି ନେବେ। ରାଇସ୍ଟା ଯେମିତି ଗୋଟା ଗୋଟା ଆପଣଙ୍କର ହେବ, ପିଚ୍ ପିଚିଆ ହେବନି। ଆଉ ଅଳ୍ପ କିଛି ଲୁଣ ଆଡ଼୍ କରିବେ। ଏସବୁକୁ ଭଲସେ ଆପଣ ଫୁଟେଇବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ଯେମିତି ବଢ଼ିଆ ସେ ଆମର ଫୁଟି ଯାଇଛି। ଏଇଠି ଆପଣ ଚାଉଳ ଆଡ଼୍ କରିବେ। ଚାଉଳ ଆଡ଼୍ କରିସାରିଲା ପରେ ଆପଣଙ୍କୁ ଲଗାତାର ଭାବରେ ଗୋଳେଇ ନେବେ, ଯେମିତିକି ଆପଣଙ୍କର ଚାଉଳଟା ନ ଲାଗେ। ଏଠି ଆପଣ ଭାତକୁ, ଏଇ ଯେଉଁ ଚାଉଳଟାକୁ ପୁରା ଭାତ କରିବେନି, 70% ପର୍ଯ୍ୟନ୍ତ କୁକ୍ କରିବେ। ଦେଖନ୍ତୁ ମୁଁ ଯେମିତି ଦେଖାଉଛି ଖଣ୍ଡ କରିକି, ଏମିତିକା ହିଁ ଆପଣ ଭାତଟା କରିବେ। ଅଧିକ କରିଦେଲେ କ'ଣ ହେବ ନା, ବିରିୟାନୀ କଲାବେଳେ ପିଚ୍ ପିଚା ହେଇଯିବ। ସେଥି ବିରିୟାନୀ କରିବା ପାଇଁ ଗୋଟେ ଛୋଟ ପ୍ରେସରଟେ ନେଇଛି। ସେଥିରେ ମୁଁ 100 ଗ୍ରାମର ତେଲ ଆଡ଼୍ କରିଛି। ପିଆଜ ଏଠାରେ ମୁଁ 300 ଗ୍ରାମ ନେଇଛି। ପିଆଜକୁ ଭଲସେ ଆପଣ ସରୁ ସରୁ ପତଲା ପତଲା କରି କାଟି ନେବେ। ଦେଖିପାରୁଥିବେ ମୁଁ ଯେମିତି କାଟିଛି। ପିଆଜକୁ ଲଗାତାର ଭାବରେ ଏଠି ଗୋଳେଇ ନେବେ। କ'ଣ ପାଇଁ ନା, ଯଦି ଆପଣଙ୍କ ପିଆଜକୁ ଲଗାତାର ଭାବରେ ନ ଗୋଳେଇବେ ତ ଗୋଟେ ପଟେ ପୋଡ଼ିଯିବ ଆଉ ଗୋଟେ ପଟେ ହେବନି। ସେଥିପାଇଁ ପିଆଜକୁ ଲଗାତାର ଭାବରେ ଗୋଳେଇବେ। ପିଆଜକୁ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏଠି ମିଡ଼ିୟମ୍ ଆପଣଙ୍କୁ ଫ୍ଲେମ୍ଟା ଏଠି ଆପଣଙ୍କୁ ମିଡ଼ିୟମ୍ ରଖିବାକୁ ପଡ଼ିବ। ଦେଖିପାରୁଥିବେ, ଆଠୁ ଅଧିକ ଆପଣ ପିଆଜ ଭାଜିବେନି। ଆଠୁ ଅଧିକ ଭାଜିଲେ କ'ଣ ହେବ ନା, ପିଆଜଟା ପୋଡ଼ିଯିବ। ଏଇ ପିଆଜରୁ ମୁଁ ଅଧେ ପିଆଜ ଭାଜିକି ରଖିଦେଉଛି, ଯେଉଁଟାକି ଆମର ଲେୟାରିଂ ବେଳେ ଆବଶ୍ୟକ ପଡ଼ିବ। ଯେତିକି ଲେୟାରିଂ ପାଇଁ ଆପଣଙ୍କର ପିଆଜ ଦରକାର ସେତିକି ଆପଣ ଏଠି ପିଆଜ ନେବେ। ଆଉ ରେଷ୍ଟ ପିଆଜରେ ଆମେ ବିରିୟାନୀ ବନେଇବା। ଦେଖନ୍ତୁ ଏତିକି ପିଆଜରେ ମୁଁ ବର୍ତ୍ତମାନ ପାଇଁ ବିରିୟାନୀ ବନେଇବି। ତ ପୂର୍ବରୁ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନ୍ ଏଇଠି ଆପଣ ଆଡ଼୍ କରିବେ। ଏସବୁକୁ ଭଲସେ ଆପଣ ଗୋଳେଇ ନେବେ। ସବୁବେଳେ ଚେଷ୍ଟା କରିବେ ଫ୍ରେଶ୍ ଧନିଆ ପତ୍ର, ପୁଦିନା ପତ୍ର, ଫ୍ରେଶ୍ ଦହି ଏସବୁ ଆଡ଼୍ କରିବେ। ସେ ବାଉଲ୍ ଯେତେକ ପାଣି ଥିଲା ମୁଁ ଅଳ୍ପ କିଛି ପାଣି ଦେଇଦେଇଛି ଧୋଇକି। ଏସବୁକୁ ଭଲସେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବେ ଚିକେନ୍କୁ। ଏମିତି କଷିବେ 10 ମିନିଟ୍ ପର୍ଯ୍ୟନ୍ତ। ଦେଖିପାରୁଥିବେ ଯେମିତି ତେଲ ଆମର ମସଲାରୁ ଛାଡ଼ି ଯାଇଛି, ତାମାନେ ଆମର ଚିକେନ୍ଟା ଭଲସେ କଷି ହେଇଗଲାଣି। ମୁଁ ଯେଉଁ ଭାତ ବନେଇଥିଲି ସେ ଯେଉଁ ପେଜ, ସେଥିରୁ ଗୋଟେ ଗିନା ମୁଁ ପାଣି ରଖିଥିଲି। ଆପଣ ଚାହିଁଲେ ଏଠି ମଧ୍ୟ ପ୍ଲେନ୍ ପାଣି ଦେଇପାରିବେ। ଏଠି ସେଇ ପାଣି ମୁଁ ଆଡ଼୍ କରୁଛି। ଏମିତି ପାଣି ଦେବେ ଯେମିତି ଚିକେନଟା ଟିକେ ବୁଡ଼ିକି ରହିବ, ଅଧିକ ପାଣି ଦେବେନି। ଆପଣ କ୍ୱାଣ୍ଟିଟି ଅନୁସାରେ ହିଁ ପାଣି ଦେବେ, ଅଳ୍ପ ଅଳ୍ପ ଟିକେ ବୁଡ଼ୁଥିବ, ଅଧିକ ପାଣି ଦେବେନି। ଏଠି ମୁଁ ଆଉ ଟିକେ ପାଣି ଦେବି, ଦେଖିପାରୁଥିବେ। ଆଉ ଟିକେ ପାଣି ଦେଲା ପରେ ଚିକେନଟା ଟିକେ ବୁଡ଼ିକି ରହିବ। ଏଇଠି ମିଡ଼ିୟମଟା ଆମର ଫ୍ଲେମ୍ଟା ଆମର ଏଠି ମିଡ଼ିୟମ୍ ଅଛି, ଏଠି ଏହାକୁ ଲୋ ଫ୍ଲେମ୍ କରିବେ। ଲୋ ଫ୍ଲେମ୍ କରିକି ଏଇଠି ଆମେ ଲେୟାରିଂ କରିବା। ପ୍ରଥମେ ଯେଉଁ ଭାତ ଆମର ଅଧା କୁକ୍ ଭାତ ହେଇଛି ଆମେ ଏଠି ଆଡ଼୍ କରିବା। ଏଠି ମୁଁ 1 ଚାମଚ ଗରମ ମସଲା ଆଡ଼୍ କରିଛି, ଆଉ 1 ଚାମଚ ଧନିଆ ମସଲା, ଆଉ 1 ବଡ଼ ଚାମଚ ବିରିୟାନୀ ମସଲା ଏଠି ମୁଁ ପକାଇଛି। ଏଠି ଧନିଆ ପତ୍ର ମୁଁ ଆଡ଼୍ କରିଛି ଆଉ ପୋଦିନା ପତ୍ର। ଆମେ ଭାଜିକି ରଖିଥିବା ପିଆଜ ଏଇଠି ଆପଣ ଆଡ଼୍ କରିବେ। ଦେଖିପାରୁଥିବେ ପିଆଜ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠାରେ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିଛି, ଯେଉଁଟାକି ଦୋକାନରେ ଆପଣଙ୍କ ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ଆଉ ଏଠି ମୁଁ କିଛି ବିରିୟାନୀ ଏସେନ୍ସ ଭଲ ବାସ୍ନା ହେବା ପାଇଁ ମୁଁ ଏଠି କରିଛି। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ଆଉ ଗୁଆ ଘିଅ ଆପଣ ନିଶ୍ଚିତ ଭାବରେ ଏଠି 1 ଚାମଚ ଦେବେ। ପୁଣି ସେମିତି ଭାତ ଆଡ଼୍ କରିଛି, ଅଧା ଭାତ ପୂର୍ବରୁ ଯେମିତି ଆପଣ ସଜେଇଥିଲେ ସେଇ ଅନୁସାରେ ଆପଣ ଏଠି ସଜେଇବେ। ପିଆଜ ଭାଜି ରଖିଥିବା ପିଆଜ, ଗରମ ମସଲା, ବିରିୟାନୀ ମସଲା, ଧନିଆ ମସଲା, ଧନିଆ ପତ୍ର, ପୁଦିନା ପତ୍ର, ସେମିତିକା ପୂର୍ବ ପ୍ରୋସେସ୍ ଅନୁସାରେ ବିରିୟାନୀ ଏସେନ୍ସ, ଫୁଡ଼୍ କଲର୍, ଗୁଆ ଘିଅ, ଏସବୁକୁ ଭଲସେ ଆପଣ ପକାଇ ସାରିଲା ପରେ କଭର୍ କରିନେବେ। ମାତ୍ର 1 ସିଟି ଦେବେ, ଆଠୁ ଅଧିକ ସିଟି ଦେବେନି। ଆଶା କରୁଛି ଆପଣମାନଙ୍କୁ ମୋର ଚିକେନ୍ ବିରିୟାନୀର ଏଇ ପ୍ରୋସେସ୍ଟା ଆପଣଙ୍କୁ ଭଲ ଲାଗୁଥିବ। ବହୁତ କମ୍ ସମୟରେ ହେଇଯାଉଛି ଦମ୍ ବିରିୟାନୀ, ବହୁତ ଟେଷ୍ଟି ମଧ୍ୟ ଖାଇବା ପାଇଁ ହେଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସେୟାର ତ ନିଶ୍ଚିତ କରିବେ। ଦେଖନ୍ତୁ 1 ହୁଇସଲ୍ ଏଠି ମୋର ହେଇଯାଇଛି। ମୁଁ ଆପଣଙ୍କୁ ଏଠି ଲିଡ୍ ଖୋଲିକି ଦେଖନ୍ତୁ, ଦେଖନ୍ତୁ ଆଉ କେତେ ବଢ଼ିଆ ସେ ମୋର ଚିକେନ୍ ବିରିୟାନୀ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ସାଙ୍ଗେ ସାଙ୍ଗେ, ଏଇଟା ଗରମ ତ ଅଛି ତଥାପି ଟିକେ ଦେଖାଉଛି। ଦେଖନ୍ତୁ ବଢ଼ିଆ କେତେ କଲର୍ ହେଇଛି, ଦେଖିପାରୁଥିବେ। ମୁଁ ଏଠି ବିରିୟାନୀ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ହେଇଛି। ଥଣ୍ଡା ହେଲା ପରେ ଆପଣ ଏହାକୁ ସର୍ଭ କରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ରହୁଛି। ଚିକେନ୍ ଦେଖନ୍ତୁ ପୁରା ପରଫେକ୍ଟ ହେଇଛି, ଦେଖିପାରୁଥିବେ। ନମସ୍କାର।